ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜୟ, ଏଜେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ଯେତେବେଳେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଜଣେ କେହି ଖୋଲେ, ତାକୁ କେହି ବି ସପୋର୍ଟ କରନ୍ତିନି। କ'ଣ ପାଇଁ ସପୋର୍ଟ କରନ୍ତିନି? ଗୋଟେ କଥା ହେଉଛି, ଶୁଣନ୍ତୁ, ଗୋଟେ ଗରିବ ଲୋକ ପିଲା ଗୋଟେ ସପୋଜ୍ ଗୋଟେ ୟୁଟ୍ୟୁବ୍ କରିବା ପାଇଁ ଚାହୁଁଛି, ତ ତାକୁ କିଛି ସପୋର୍ଟ ଦେଲେ ହିଁ ସିଏ କିଛି ଭିଡ଼ିଓ ପକେଇବ। କିଛି ତାକୁ କିଛି ମୋଟିଭେସନ୍ କିଛି ମିଳିଲେ ସିଏ ଭିଡ଼ିଓ ପକେଇବ। ତାକୁ ଯଦି କିଛି ବି ସେମିତି ସପୋର୍ଟ ନ ମିଳେ, ତ ତାର ବିଶେଷ କରି ମନ ଭାଙ୍ଗିଯାଏ। ଯଦି ବି ସପୋଜ୍ ସିଏ ପକେଇଲା ଗୋଟେ ଦୁଇଟା video, one view, two view, eight view, 10 view ଏମିତି ଆସୁଛି ଧରାଯାଉ, ତାକୁ ଯଦି ଆମେ ମାନେ ସପୋର୍ଟ ଯଦି କରିବା, ତ ସିଏ ନିହାତି ସିଏ ଭିଡ଼ିଓ ପକେଇବ କି ଭଲ ଭଲ ଭିଡ଼ିଓ ପକେଇବ। ତ ସିଏ ଟେକ୍ ଚ୍ୟାନେଲ୍ ହଉ ବା ସିଏ ଏଣ୍ଟରଟେନମେଣ୍ଟ ହଉ ବା ଯେକୌଣସି ଏଜୁକେସନ୍ ବା କୌଣସି ବ୍ଲଗ୍ ଚ୍ୟାନେଲ୍, ତ ତାକୁ ନିହାତି ସପୋର୍ଟ କରିବା ଦରକାର। ତାକୁ ସପୋର୍ଟ କଲେ ହିଁ ସିଏ ଭଲ ଭାବରେ ଭିଡ଼ିଓ କରିପାରିବ। ତାର ଗୋଟେ ସେମିତି ମୋଟିଭେସନ୍ ଆସିବ ଯେ ନା, ମୁଁ ଗୋଟେ ଭିଡ଼ିଓ ପକେଇବି, ଆଜି ଗୋଟେ ଭିଡ଼ିଓ ପକେଇବି। ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆଜି ମୋର ସମସ୍ତ ୟୁଟ୍ୟୁବ୍ ଭାଇ ଭଉଣୀମାନଙ୍କୁ, ଯେତେ ଜଣ ବି ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ଆପଣମାନେ ନିହାତି ଭାବରେ ଭିଡ଼ିଓ ଦେଖନ୍ତୁ। ଦେଖିଲା ପରେ ସେ ପିଲାକୁ ନିହାତି ଭାବରେ ତାକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବରେ ସେ ଯେମିତି ଆଗକୁ ଯାଇପାରିବ। ଆଗାମୀ ଦିନରେ ସିଏ ବି ଆପଣଙ୍କ ଭଳି ନିହାତି କିଛି ଲାଇଫରେ କିଛି କରିପାରିବ। ତ ମୁଁ ଏଇଠି ଗୋଟେ କଥା କହିବି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋର ଏଇଟା ଟେକ୍ ଚ୍ୟାନେଲ୍। ଯେହେତୁ ମୁଁ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ୟୁଟ୍ୟୁବରେ ଗୋଟେ ଟେକ୍ ଚ୍ୟାନେଲ୍ ଖୋଲିବି। ତ ଆଗରୁ ବି ଏମିତି ମୁଁ ଗୋଟେ ଚ୍ୟାନେଲ୍ ଖୋଲିଥିଲି, ବ୍ଲଗ୍ ଚ୍ୟାନେଲ୍ ଖୋଲିଥିଲି। ଯେମିତି ଟୋଟାଲି ଭିଡ଼ିଓ ପକେଇଲେ ହିଁ ଲାଇକ୍ ଆସୁଥିଲା ନା ଭ୍ୟୁଜ୍ ଆସୁଥିଲା। କିଛି ବି ସେତେ ଭଲ ନଥିଲା। ଭ୍ୟୁଜ୍ 10, 5, 20 ଏମିତି ଥିଲା। ତ ଆପଣମାନଙ୍କୁ ଗୋଟେ କଥା କହିବି, ଯେତେବେଳେ ବି ଯିଏ ଭିଡ଼ିଓ ପକାଉଛି, ପ୍ଲିଜ୍ ତାକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଗୋଟେ କଥା କହିବି, ଏ ଯେଉଁ ଚ୍ୟାନେଲ୍ଟା ମୁଁ ଖୋଲିଛି, ଏଇଟା ହେଉଛି ମୋ ଟେକ୍ ଚ୍ୟାନେଲ୍। ଯଦି କିଛି କିଛି ଅପଡ଼େଟ୍ ଦେବା ପାଇଁ ମୁଁ ଚାହୁଁଛି, କୌଣସି ଅପଡ଼େଟ୍ ଆସିଲା ତ ଆପଣମାନଙ୍କୁ ଶୋ କରିବା ପାଇଁ ଚାହୁଁଛି। ତ ଆପଣମାନେ ପ୍ଲିଜ୍ ମୋତେ ଟିକେ ହେଲେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ହାତ ଯୋଡ଼ି କରୁଛି, ଯେମିତି ଆଗକୁ ଭଲ ଭଲ ଭିଡ଼ିଓ ପକାଇ ପାରିବି। ମୋତେ କିଛି ମୋଟିଭେସନ୍ ମିଳିଲେ ହିଁ ମୁଁ ଆଗକୁ କିଛି ଭିଡ଼ିଓ ବନେଇ ପାରିବି କି ଆପଣମାନଙ୍କୁ କିଛି ଶିଖେଇ ପାରିବି। ଆଗାମୀ ଦିନରେ ମୁଁ ଭିଡ଼ିଓ ବନେଇବା ପାଇଁ ଚାହୁଁଛି, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଗୋଟେ କଥା କହିବି ଆପଣମାନଙ୍କୁ, ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ, ସେଥିରୁ ସମସ୍ତଙ୍କୁ ଲାଇକ୍ କରେ, ସବସ୍କ୍ରାଇବ୍ କରେ, ବଟ୍ ମୋ ପ୍ରତି ଏମିତି କ'ଣ ପାଇଁ ହେଉଛି ମୁଁ ଜାଣିନି। ମଝିରେ ଗୋଟେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୁଁ ଖୋଲିଥିଲି, ବ୍ଲଗ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମସ୍ତେ ତ ସବସ୍କ୍ରାଇବ୍ କରିଦେଲେ। ଯାହାକୁ ବି ମୁଁ କହିଲି, ଭାଇ ମୋତେ ଟିକେ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରିଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପୁଣି ଅନସବସ୍କ୍ରାଇବ୍ କରିଦେଲେ। ଦୁଃଖର ବିଷୟ ହେଉଛି ଏତିକି ଯେ ମୋତେ ସବସ୍କ୍ରାଇବ୍ ଯେତେବେଳେ କରିଦେଲେ, ମୋତେ ବହୁତ ଦୁଃଖ ଲାଗିଲା। ସେଇଦିନ ପାଖରୁ ମୁଁ ଭାବିଲି ନା, ମୁଁ ଆଉ ଭିଡ଼ିଓ ଆଉ କରିବିନି। ତ ସେଇଦିନ ପାଖରୁ ମୁଁ ଆଉ ଭିଡ଼ିଓ ବି ଆଉ କରିବିନି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ତ ଆପଣମାନେ ମୋତେ ସପୋର୍ଟ କରିଥିବାରୁ, ଯେମିତି ମୁଁ ଭିଡ଼ିଓ ନେକ୍ସଟ ଟାଇମ୍ରେ ଭିଡ଼ିଓ ଯେମିତି ବନେଇ ପାରିବି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ନିହାତି ଆଗକୁ ଯାଇପାରିବି, ନିହାତି ଆଗକୁ ଗୋଟେ ଭିଡ଼ିଓ ବନେଇ ପାରିବି। ଏତିକି କହିକି ରଖୁଛି। ଜୟ ଜଗନ୍ନାଥ।